କିନ୍ତୁ କାହିଁକି କେ ଜାଣି ମୋ ଆଖି ଆଉ ମୋ ମନ ଆମ ଘର ଚାକରକୁ ଖୋଜୁଥିଲା ବୋଧେ ମୁଁ ମନେ ମନେ ଆମ ଘର ଚାକରକୁ ଭଲ ପାଇ ବସିଥିଲି କାରଣ ଆମ ଘର ଚାକର ଦେଖିବାକୁ ବହୁତ ସୁନ୍ଦର ଆଉ ହ୍ୟାଣ୍ଡସମ୍ ଥିଲା ମୋ ସ୍ୱାମୀ ଆଗରୁ କେବେବି ଘରେ ଚାକରୀ ରଖିନଥିଲେ ଘରର ସବୁ କାମ ମୁଁ ଏକା ହିଁ କରୁଥିଲି ଦିପହରେ ଗୋଟିଏ ଚାକରାଣୀ ଆସୁଥିଲା ଆଉ କେବଳ ବାସନ ମାଜି ଚାଲିଯାଉଥିଲା କିନ୍ତୁ ମୋ ସ୍ୱାମୀ ହଠାତ୍ ଘରକୁ ଗୋଟିଏ ଚାକର ନେଇଆସିଲେ ଯାହାର ବୟସ ମାତ୍ର କୋଡ଼ିଏ ବର୍ଷ ତାକୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି କାରଣ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା ମୁଁ ତାକୁ ଦେଖି ମୋ ମନକୁ କଣ୍ଟ୍ରୋଲ କରିପାରିଲିନି ତାକୁ ଦେଖି ମୋତେ ଗୋଟିଏ ଅଜ ପ୍ରକାର ମେହସୁସ ହେଉଥିଲା ସେଦିନ ସେ ବଗିଚାରେ ଫୁଲ ଗଛରେ ପାଣି ଦେଉଥିଲା ଆଉ ମୋତେ ବୁଲି ବୁଲି ଚାହୁଁଥିଲା ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି মো বয়স পাখা পাখি চবিশ বর্ষ হব মুর সব হরকতক নোটিস করুলে মো বাহর বহু কম বয়সে হয়ে যাই সেই জবান দেখা যা আম ঘর চাকর মতে কোণসি কথা কিন্তু লাজু করু কিন্তু মো স্বামী তাকে টিকিয়ে কথা বহু রাগুলে এ কামটা এমিতি কর সে কামটা সেমি কর কুুলে সে চাকর মো স্বামীকে বহুত ডরু ଆଉ ତାର ହିମତ ହେଉନଥିଲା ମୋ ପାଖକୁ ଆସିବା ପାଇଁ କିନ୍ତୁ ଆମ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ବି ଆଗକୁ ପାଦ ବଢ଼େଇବାର ଥିଲା ଚାହିଁ ସିଏ ହେଉ କିମ୍ବା ମୁଁ ଏହି କଥା ବସି ମୁଁ ଭାବୁଥିଲି ଯେମିତି ସେ ଚାକର ସହିତ ମୁଁ ରାତି କାଟିପାରିବି ଅବଶ୍ୟ ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଖୁସି ଥିଲି କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଉପରେ ଇମ୍ପ୍ରେସ୍ ହେଇପାରୁନଥିଲି ଏଇ କଥା ଭାବି ଭାବି ପୁରା ଦିନ କଟିଗଲା ଏହି ଚାକର ଘରକୁ ଆସିବା ବେଶି ଦିନ ହୋଇନଥିଲା কিন্তু কম দিনরে মো হৃদয় তা জাগা বনাই দিয়েছিল না সে মো সাংরে বহু ইজ্জত কথা হও মো স্বামী মো সাথে ঠিক সে কথা হো নেন কি তাঁকর কথাবার্তা শৈলী মধ্যে ভালো নোথপা মতো জমা ভালো কথা সতকথা কলে গোটে নারী তা ঠার প্রথমে সম্মান চাহে জৌটা মো স্বামী মধ্যে দেউ নাই কিন্তু সে চাকর মতো দে ମୁଁ ମନେ ମନେ ଭାବି ସାରିଥିଲି ଯେମିତି ହେଲେ ସେ ଚାକର ସହିତ ଆଜି ରାତିଟା କାଟିବି ଯେତେବେଳେ ସେ ରାତିରେ କାମ ସାରି ତା ରୁମ୍କୁ ଶୋଇବାକୁ ଯିବ ମୁଁ ତା ପଛ ପଛେ ଯାଇ ତା ପାଖରେ ଶୋଇପଡ଼ିବି ଏହି କଥା ମୁଁ ମୋ ରୁମ୍ରେ ବସି ଭାବୁଥିଲି ଏମିତିରେ ବି ମୋ ସ୍ୱାମୀଙ୍କ ପାଇଁ ଟେନସନ୍ ନଥିଲା କି ମୋ ସ୍ୱାମୀ ମୋତେ ଦେଖିଦେଲେ ମାରିଦେବେ କାହିଁକିନା ମୋ ସ୍ୱାମୀ କାମରେ ବାହାର ସହରକୁ ଯାଉଥିଲେ ସେଥିପାଇଁ ମୁଁ ଟେନସନ୍ ଫ୍ରି ଥିଲି ଆଉ ମନେ ମନେ ସ୍ଥିର କରିଥିଲି କି ମୋତେ ମୋ ଲକ୍ଷ୍ୟ ହାସଲ କରିବାର ଅଛି ଯେମିତି ରାତି ହେଲା ମୁଁ ଶୀଘ୍ର ଖାଇସାରି ଅପେକ୍ଷା କରି ରହିଲି କେତେବେଳେ ସେ ରୁମ୍କୁ ଯିବ ଆଉ ତା ପଛେ ପଛେ ଯାଇ ତା ପାଖରେ ଶୋଇପଡ଼ିବି କିଛି ସମୟ ପରେ ମୁଁ ଜାଣିଲି ଯେ ରୋହିତ ତା ରୁମ୍ରେ ଅଛି ଆଉ ବିଲକୁଲ ଫ୍ରି ଅଛି ମୁଁ ଧୀରେ ଧୀରେ ତା ରୁମ୍କୁ ଗଲି ଆଉ ମୋତେ ବହୁତ ଡର ଲାଗୁଥିଲା ମୁଁ ଯାଇ ତା ରୁମ୍ ପାଖରେ ପହଞ୍ଚିଗଲି ଆଉ ସିଧା ତା ରୁମ୍ ଭିତରକୁ ଗଲି ସେତେବେଳକୁ ରୋହିତ ଶୋଇଥିଲା ମୁଁ ସିଧା ତା ଛାତି ଉପରେ ହାତ ରଖିଲି ରୋହି ସାଙ୍ଗେ ସାଙ୍ଗେ କମ୍ବଳରୁ ମୁହଁ କାଢ଼ି ମୋତେ ଚାହିଁଲା ଆଉ ମୁଁ ଯାହା ଦେଖିଲି ମୋର ତ ହୋ ସୁ ଉଡ଼ିଗଲା ମୋ ପାଦ ତଳୁ ମାଟି ଖସିଗଲା ପରେ ଲାଗିଲା କାହିଁକିନା ବେଡ଼୍ ଉପରେ ଆମ ଘରର ଚାକର ରୋହିତ ନଥିଲା ବରଂ ମୋ ମୋ ବାହାଘର ପ୍ରଥମ ଦିନରୁ ହିଁ ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିଲି କାହିଁକିନା ମୋ ସ୍ୱାମୀ ମୋର ବହୁତ ଧ୍ୟାନ ରଖୁଥିଲି কিন্তু তাংকরা কেটেটা কথা মতে বহুত খারাপ থিলা সে ছোট ছোট কথা রে রাগি যাওtile আউ তাংকো কথা কইবার সইলি বিলকুল ভি ভালো না থিলা মু বাপ মাংকরা গটিয়ে বলিছিও কিন্তু মু বেছি পাঠা পড়ি না থিলে সেতি পই মু চাহtile মু যাহা কো বাহ হেবে সে জেমিতি পাঠা পড়ি থাও হেলে মো স্বামী অনপট থিলে হেলে বহুত পয়সা ভালা মালদার থিলে মো শ্বশুর মধ্যে ବହୁତ ଧନୀ ଥିଲେ ଆଉ ତାଙ୍କର ବହୁତ ବଡ଼ ବଡ଼ ଘର ଥିଲା କିନ୍ତୁ ମୋ ସ୍ୱାମୀ ମୋ ଆରାମ ପାଇଁ ଆଉ ଗୋଟିଏ ଅଲଗା ଘର ନେଇଥିଲେ ମୁଁ ଘର କାମ ଏକୁଟିଆ କରୁଥିଲି ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କହିଥିଲି ଘରକୁ ଗୋଟେ ଚାକର କିମ୍ବା ଚାକରଣାଟି ଆଣନ୍ତୁ କିନ୍ତୁ ମୋ ସ୍ୱାମୀ ମନା କରିଦେଇଥିଲେ କହୁଥିଲେ ମୁଁ ଚାହେଁନି କି ତୁମେ ଆଉ କାହା ସାଙ୍ଗରେ କଥା ହଉ ବୋଲି ହେଲେ ଇ କି ପ୍ରକାର ଭଲ ପାଇବା ସତ କଥା କହିବାକୁ ଗଲେ ମୋ ସ୍ୱାମୀଙ୍କ ପ୍ରତି ମୋ ମନରେ ଏତେ ଭଲ ପାଇବନଥିଲା ଏମିତି କିଛି ଦିନ ଚାଲିଲା ମୁଁ ସବୁଦିନ ଘର କାମ କରୁଥାଏ ଦିନେ ମୋ ଉପରେ ତାଙ୍କର ଦୟା ଆସିଲା ଆଉ ଗୋଟିଏ ଚାକରଣୀ ଠିକ୍ କରିଦେଲେ ସେ ଚାକରଣୀ ସବୁଦିନ ଆସିକି ବାସନ ଧୋଇକି ଯାଉଥିଲା କିନ୍ତୁ ଅଚାନକ ମୋ ସ୍ୱାମୀ ଗୋଟିଏ କୋଡ଼ିଏ ବର୍ଷର ଚାକର ଘରେ ରଖିଥିଲେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଗଲି ମୋତେ ଆଶ୍ଚର୍ଯ୍ୟ ହେବାର ଦେଖି ସ୍ୱାମୀ କହିଲେ

যেতবে প্রথমে সে চাকর উপরে মোটর নজর পড়ে মোট পুরো আশ্চর্য হয়ে গেলি কেইকি না চাকর বয়স মাত্র কোড়ি বর্ষ লা আউ সে দেখীর ভাল ধরা লা তা দেখিব ভল পাই বসব দিনে সে ঘর ঝাড়ু মারু লা সেই সময় সে এমিতে দেখা যেমি গোটে রাজকুমার দেখি মো আখি পলক পড়ু ন সেই সময়রে মো স্বামী আসে মো কান্ধে হাত পকাই দে আহলে কণ হব ঠিক অহিল হ্যাঁ হ্যাঁ সব ঠিক অছে মো স্বামী কহলে আস মো এই চাকর সহ তোমার কাহকি না দিন সারা তুমি ইসহিত তাপরে মতো সে চাকর সহিত চিহ্নপরিচয় করাইলে আখি তো সে চাকর উপর হটু হি নমি কিছু দিন চলিলা ମୁଁ ସବୁବେଳେ ସେ ଚାକର ସହିତ କଥା ହେବାର ବାହାନା ଖୋଜୁଥିଲି ମୋ ସ୍ୱାମୀଙ୍କର ଏମିତି କାମ ଥିଲା କି ଦୁଇ ଦିନରେ ଥରେ ସହରକୁ ଯିବାକୁ ପଡ଼ୁଥିଲା ଦିନେ ସକାଳୁ ସକାଳୁ ମୋ ସ୍ୱାମୀ ସହରକୁ ଚାଲିଗଲେ ମୁଁ ମନେ ମନେ ଭାବିଯାଇଥିଲି କି ଯେମିତି ହେଲେ ମୋ ଇଚ୍ଛା ଆଜି ପୂରଣ କରିବି ଆଜି ଏ ଚାକର ସହିତ ରାତି କାଟିବି ଆଉ ସବୁଦିନ ପାଇଁ ତାକୁ ମୁଁ ନିଜର କରିବି ଯେମିତି ରାତି ହେଲା ରୋହିତ କାମ ସାରି ରୁମ୍କୁ ଗଲା ঠিক পাঁচ মিনিট পরে মু রোহিত রুম কু আউ সিধা যাই রোহিত পাখে আউ রোহিত উপরে হাত পকাইি তাপরে রোহিত সাংে সাঙ্গে বুঝি পড়লে কলে না রোহিত মুহুর কম্বল কাটি যাহা দেখি মোর তো হোস উঠিগুলো কেঁকি না সে কম্বল ভিতরে মো স্বামী রাগে কি উঠি যাই মতে জোরসে চটকনিটি লগাইলে আর মতে কহিলে তুমি কোন ভাবুছ ମୁଁ କିଛି ଜାଣିନି ସବୁ ଜାଣିଛି ଆଉ ତମର ସବୁ ହରକତକୁ ମୁଁ ନୋଟିସ୍ କରୁଥିଲି ମୁଁ ଛାତିକୁ ଦମ୍ଭ କରି କହିଲି ତୁମେ ମୋତେ ଧୋକା ଦେଇଛ ହସେଇବାକୁ ଚାହୁଁଥିଲ ମୋ କଥା ଶୁଣି ମୋ ସ୍ୱାମୀ ବହୁତ ଜୋରସେ ରାଗିଗଲେ ଆଉ ଏମିତି ଚାହୁଁଥିଲି ଯେମିତି ମୋତେ ସେ ପୁରା ଖାଇଯିବ କହିଲେ ମୋ ସାଙ୍ଗମାନେ ଯାହା କହୁଥିଲେ ଠିକ୍ କହୁଥିଲେ ତମ ଭଳି ପଢ଼ା ଲେଖା ଝିଅମାନଙ୍କ ଉପରେ ଭରସା ନାହିଁ ମୁଁ ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଦୌଡ଼ିଲି ମୋ ପଛେ ପଛେ ମୋ ସ୍ୱାମୀ ଆସୁଥାନ୍ତି ଏମିତି ଲାଗୁଥିଲା ଯେମିତି ମୋ ସ୍ୱାମୀ ମୋତେ ମାରିକି ଛାଡ଼ିବେ ମୋ ସହିତ ଏମିତି ହିଁ ହେବା ଦରକାର ଥିଲା କାହିଁକିନା ମୋତେ ଏତେ ଭଲ ପାଉଥିବା ସ୍ୱାମୀକୁ ଛାଡ଼ି ମୋ ଅଲଗା ପୁରୁଷ ପଛରେ ପଡ଼ିଥିଲି ସେହି ସମୟରେ ମୋ ସ୍ୱାମୀ ରୁମ୍ ବାହାରେ ଛିଡ଼ା ହୋଇ ମୋତେ ବଡ଼ ପାଟରେ ଚିତ୍କାର କରି ଡାକିଲେ ଆଉ କହିଲେ ଦଶ ମିନିଟ୍ ଭିତରେ ବାହାରକୁ ଆସ ନହେଲେ ମୁଁ ତମକୁ ଛାଡ଼ପତ୍ର ଦେବି ମୁଁ ଡରିଯାଇ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲି ଆଉ ମୋ ସ୍ୱାମୀଙ୍କ ଗୋଡ଼ ଧରିକି କହିଲି ମୋତେ କ୍ଷମା କରିଦିଅ ଏମିତି ଭୁଲ ଆଉ କେବେ ବି ହେବନି ମୋ ସ୍ୱାମୀ ମୋତେ କହିଲେ ତମେ କେତେ ଖରାପ ଏମିତି ଭାବନା ତମ ମନକୁ ଆଣିବା ପାଇଁ ତୁମକୁ ଟିକିଏ ଖରାପ ଲାଗିଲାନି ତାପରେ ପ୍ୟାଣ୍ଟରୁ ବେଲ୍ଟ ବାହାର କରି ପଶୁକୁ ମାରିବାପରି ମୋତେ ମାରିବାକୁ ଲାଗିଲେ ମୁଁ ବହୁତ କାକୁତି ବିନତି କଲି କିନ୍ତୁ ସେ ମୋତେ ସେମିତି ମାରି ଚାଲିଲେ ଯେତେବେଳେ ତାଙ୍କ ମନ ଶାନ୍ତ ହୋଇଗଲା ସେ ସାଙ୍ଗେ ସାଙ୍ଗେ ଚେୟାର ଉପରେ ବସି ପଡ଼ିଲେ ଆଉ ଜୋର ଜୋର ସେ କାନ୍ଦିବାକୁ ଲାଗିଲେ ଆଉ କହିଲେ ମୋ ନିଜ ଉପରେ ମୋତେ ବହୁତ ରାଗ ଲାଗୁଛି ମୁଁ ତୁମକୁ କାହିଁକି ଏତେ ଭଲ ପାଇବା ଦେଉଥିଲି ତମେ ଏତେ ଖରାପ ଛି ତମ ଭଳି ଲୋକଙ୍କୁ ତ ପାଦ ତଳେ ରଖିବା କଥା ହେଲେ ମୁଁ ତୁମକୁ ମୁଣ୍ଡ ଉପରେ ବସାଇଥିଲି ସେହି ସମୟରେ ମୁଁ କହିଲି ଆଜି ବି ଯାହା ହେଇଛି କେବଳ ତମର ପାଇଁ କେବଳ ଗଣ୍ଡେ ଖାଇଦେଲେ ଭଲ ପିନ୍ଧିଦେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର ହୋଇଯାଇନି ତମେ ମୋତେ ସମୟ ଦେଉନଥିଲ ଅଲଗା କଥା କିନ୍ତୁ ତମେ ମୋ ସହିତ ବ୍ୟବହାର ବି ଠିକ୍ କରିନ ମୁଁ ମଜବୁରି ହୋଇଗଲି ଆଉ କାହାଠାରୁ ମିଠା କଥା ଶୁଣିବା ପାଇଁ ହଁ ଆଉ ଗୋଟେ କଥା ତମେ ତ ମୋତେ ସମୟ ଦେଇପାରିନ ପୁଣି ଉପରେ ଗୋଟେ ଯବାନ ଟୋକାକୁ ଆଣି ଘରେ ଯବାନ ସ୍ତ୍ରୀ ପାଖରେ ଚାକର କରି ରଖିଲ ଆଉ ନିଜେ ଦିନ ଦିନ ଧରି ବାହାରେ ରହିଲ ମୋ ପାଇଁ ତ ତମ ପାଖରେ ସମୟ ହିଁ ନଥିଲା ମୁଁ ଆଉ କ'ଣ କରିଥାନ୍ତି ବାଧ୍ୟ ହୋଇ ମୁଁ ଅନ୍ୟ କାହାରିକୁ ନିଜର କରିବାକୁ ଚାହିଁଲି ସେହି ସମୟରେ ମୋ ସ୍ୱାମୀ ମୋତେ କହିଲେ ମୁଁ ତୁମକୁ ଚେକ୍ କରୁଥିଲି କାହିଁକି ନା ତମ ହାବଭାବ ମୋତେ କାହିଁକି କେ ଜାଣି ଠିକ୍ ଲାଗେନି ଆଉ ମୁଁ ଯାହା ସନ୍ଦେହ କରୁଥିଲି ସେୟା ହିଁ ହେଲା ତମେ ଗୋଟେ ଚରିତ୍ର ହୀନା ଏହି କଥା ମୋ ସ୍ୱାମୀ ମୋ ଚୁଟି ମୁଠା ଧରି କହିଲେ

হলে আজ মো ভাই ভাউজ পাখি চাকরাণী কথা বুঝি মুিপারি সে কোড়ি বর্ষর চাকর রোহে কুয়াড় গলা সেই দিন তারাদর্শন না যদি মু ভুল করে নথা হুয়ে তো মো মো স্বামী সহ বহু খুশি থাকে আজ মো জীবন পুরা নষ্ট হয়ে যাইছে মু বঞ্চকিবি সবু পালটি যাইছে তো শ্রোতা বন্ধু আশা করুচি এই কাহাণীটি আপন মান মনক নিশ্চিন্ত ছুঁথিবহত কিছু ঘটনা চারিপটরে ঘটুছে তা আপন মানে সেসব ঠার দূরে রহতু জন কি নিজ পরশু খারাপ করতু নি এসব ঠার উভয় স্বামী স্ত্রী দূরে রহবা নিহতি আবশ্যক তাহলে খুশি সংসার ঘটিপার তো রিপি গোটে সুন্দর কাহিনী নিয়ে আসবি। जय जगन्नाथ